ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆମ ସ୍କୁଲରେ ମୁଁ ଯାହା ଭାଷଣ ରଖିଥିଲି, ଆପଣମାନଙ୍କୁ ଏବେ ଶୁଣାଉଛି ମୁଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଶୁଣେଇବି। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ବହୁତ ଦୁଃଖ ଓ ଯନ୍ତ୍ରଣାର ଦିନ। ଇଂରାଜୀମାନେ ଆସି ଆମ ଦେଶରେ ଶାସନ କରୁଥିଲେ, ଦେଶର ଧନ ସମ୍ପଦ ବାଣିଜ୍ୟ ଲୁଟି ନେଉଥିଲେ। ପ୍ରତିବାଦ କଲେ ଲାଠିମାଡ଼, ଜେଲଦଣ୍ଡ ଓ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।